ନାଇଁ, ଯେଉଁମାନଙ୍କୁ ସ୍ୱପ୍ନ ଲାଗୁଛି ସେମାନେ ବାସ୍ତବତାଟି ଯାଇ ଦେଖନ୍ତୁ। ମୋଦିଙ୍କର ଦୁଇଟି ସଭାରେ ଯାଇକରି ଦେଖିଥିଲେ ଜାଣିପାରିଥାନ୍ତେ ଯେ ବାସ୍ତବତାଟା କ'ଣ। ଏବଂ ଆପଣଙ୍କର ଯେଉଁ ଜାଗାରେ ସବୁ ଏଇ ଦୁଇ ଦିନ ଧରିକିରି ଆଗାମୀ ସଭା ହେବ ତା ଦେହରେ ଯାଇକି ଦେଖନ୍ତୁ ବାସ୍ତବତାଟା କ'ଣ। ତେଣୁ ସ୍ୱପ୍ନ ଦେଖିଲା ବାଲା ଆଖିପାଖି ବନ୍ଦ କରିକିରି ତାଙ୍କର ସେ ସ୍ୱପ୍ନ ଦେଖାଦେଖି କରନ୍ତୁ। ଓଡ଼ିଶାରେ ତ ସରକାର ଭାରତୀୟ ଜନତା ପାର୍ଟିରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆସାମ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର 9 ତାରିଖ, 9 ତାରିଖ ଆସାମ ମୁଖ୍ୟମନ୍ତ୍ରୀ ମାଲକାନଗିରି, ଚିତ୍ରକୁଣ୍ଡା ଏବଂ ଆପଣଙ୍କର ଖଲିକୋଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।